ସେଗୁଡ଼ାକ ଡକା ଯୋଉଗୁଡ଼ା ଧରା ହେବେନି। ପାଣ୍ଡିଆନ ତ ଦବଦବା ନାହିଁ। ଏ ଦରକାର କଣ ତାର? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାର ଦବଦବା ଥିଲା। ନବୀନ ସେ ଏଇନା ମୁଖ୍ୟମନ୍ତ୍ରୀ ନାହାନ୍ତି। ମୋହନ ସରକାର କଣ ସେମିତି ଅନୁଦାନ ଦେବେନି? ସେମିତି କୋଟି କୋଟି ଘୋଷଣା କରିବେନି? ଇଏ କୋଉଠୁ ପାଇବ? ଇଏ ସେତେ ବାଟ କେବେ ଚଢ଼ିବେ? ଏ ହିମାଳୟ ନବୀନ ଚଢ଼ିବେ, ଇଏ ଏଇ ଖଣ୍ଡଗିରି ଆଗ ଚଢ଼ନ୍ତୁ। କିଏ ସେ? ଏ ମୋହନ ମାଝୀ। ହିମାଳୟ ଯିଏ ଚଢ଼ିଛି, ତାକୁ ଖଣ୍ଡଗିରି ଦେଖେଇବ? ଖାଲି ଶୁଣିଥାନ୍ତୁ। ହେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ନୂଆ ଦାୟିତ୍ୱ ନେଇଛ 2 ମାସ ହେଲା। ଜଣେ ଅନେଷ୍ଟ ଲୋକ, ଜ୍ଞାନୀ ଲୋକ। ଏକାଠି ଆମେ ତିନିଥର ବିଧାୟକ ହେଇଛେ। ମୁଁ କହିଦେବାକୁ ଚାହେଁ, ତମ ବିପକ୍ଷରେ ଷଡ଼ଯନ୍ତ୍ର ଜୋରରେ ଆରମ୍ଭ ହେଲାଣି। ପ୍ରଥମ ଶୁଣ, ଭୁବନେଶ୍ୱର ଯେଉଁ 25ଟି ବିମାନ ବନ୍ଦର ଘରୋଇକରଣ ହେବ, ସେଥିରେ ଭୁବନେଶ୍ୱର ନମ୍ବର 1ରେ ରଖିଛନ୍ତି। ସେଥିପାଇଁ ଗଲା, ଏଇ ବିମାନ ବନ୍ଦର ଗୁଡ଼ିକ ପିପିପି ମୋଡ଼ରେ ପରିଚାଳିତ ହେବ। ଭୁବନେଶ୍ୱର ଭଳି ବିମାନ ବନ୍ଦର ଲାଭଜନକ ଥିଲା। ଏହା ଓଡ଼ିଆ ଅସ୍ମିତାକୁ କଠୋର ଆଘାତ କରୁଛି। କାରଣ ଅସ୍ମିତା, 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 ଅସ୍ମିତା। ମୋହନ ମାଝୀ, ତମ ସରକାର ଖାଲି ଅସ୍ମିତା, ଅସ୍ମିତା। ଅସ୍ମିତା କିଏ? କେଜାଣି, ସେ ଖାଲି ଘୋରୁଛନ୍ତି। ଦୁଇଗୁଣା ବିକାଶ। ଆ ଯୋଉ ଅଫିସର କହୁଥିଲ ତାମିଲି, ତମେ ଏଇନା ଗୁଜୁରାଟୀ, ମହାରାଷ୍ଟ୍ରୀ, ଆନ୍ଧ୍ରା। ସେ ତ ହେଲେ ତାମିଲି ଆଣୁଥିଲା, ତମେ ତ ଆହୁରି ନାଟକ। ସେ ଗୋଟି ପୁଅ ନାଚ କରୁଥିଲେ, ତମେ ତ ଏକଦମ ଖେଳା ନାଚ କଲଣି। କୋଉ ନାଚ? ଖେଳା ନାଚ, ଖେଳା ଯୋଉ ଗାଁ ଗହଳିରେ ନାଚନ୍ତିନି, ମୁଣ୍ଡା ଖେଳା।